କଳାହାଣ୍ଡି ଜିଲ୍ଲା ଲାଞ୍ଚିଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱନାଥପୁର ବନାଞ୍ଚଳ ଅଧୀନରେ ଥିବା ସାନ ଜାମକି ହେଜୁ ଗାଁରେ 25ରୁ ଉର୍ଦ୍ଧ୍ୱ ହାତୀ ରାତିରେ ଗାଁକୁ ପଶି ଲୋକଙ୍କ ଧନ ସମ୍ପତ୍ତିର କ୍ଷତି ଘଟାଇଛନ୍ତି। ଏହି ଗାଁର ଚିନ୍ମୟୀ ହରିଜନ ଓ ବେଣୁଧର ମାଝୀଙ୍କ ଆବାସ ଗୃହ ସହ ଘରେ ସାଇତି ରଖିଥିବା ଧାନ ଚାଉଳ ହରଡ଼ ମକା ଆଦିକୁ ନଷ୍ଟ କରିଥିଲା। ଗାଁର ରବୀନ୍ଦ୍ର ମାଝୀ ଲକ୍ଷ୍ମଣ ମାଝୀ ସାନ ମାଝୀ ଧାନ ଫସଲ ନଷ୍ଟ କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଖବର ପାଇ ବିଶ୍ୱନାଥପୁର ବନ ବିଭାଗର ଫରେଷ୍ଟର ସୁରେଶ ଚନ୍ଦ୍ର ରାଉତ ଓ ବନ ବିଭାଗ କର୍ମଚାରୀମାନେ ହାତୀପଲକୁ ଘଉଡ଼ାଇଥିଲେ। ବିଶ୍ୱନାଥପୁର ରେଞ୍ଜର ଲକ୍ଷ ମହାନନ୍ଦ ଗାଁକୁ ଯାଇ କ୍ଷତିଗ୍ରସ୍ତ ପରିବାରର କ୍ଷୟକ୍ଷତିର ଆକଳନ କରିଛନ୍ତି। ନର୍ଲାରୁ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମ ଲାଇଭ।